ସଂସାରରେ ଯେତେ ବଡ଼ ପୁଅ ଅଛ, ଜମାରୁ ବାହା ହୁଅ ନା ରେ, ଜମାରୁ ବାହା ହୁଅ ନା। ମୁଁ ସତ କହୁଛି, ମୋ କଥା ଥରେ ଚିନ୍ତା କରିକି ଦେଖିବ। ଯେତେକ ବଡ଼ ପୁଅ ଅଛ ବାପା ମାର, ଜମା ବାହା ହୁଅ ନା। ତମେ ତ ନିଜେ ଖରାପ ହଉଛ ହଉଛ, ଯାହାକୁ ବାହା ହଉଛ ସିଏ ବି ଖରାପ ହେଇଯାଉଛି। ସିଏ ଯୋଉ ବଡ଼ ବୋହୂଟି ଯିଏ ଆସୁଛି, ତାଠୁ ଯିଏ ଜନ୍ମ ହଉଛନ୍ତି ସିଏ ଛୁଆ ବି ସବୁ ଖରାପ। ବାପା ମାଆଙ୍କର ଜମା ସିଏ ପସନ୍ଦ ନୁହଁ ନା, ତାଙ୍କୁ ବି ସେ ଭଲ ପାଇବେନି। ତମମାନେ ବାହା ହଉଛ କାହିଁକି ରେ? ଆଉ ସେ ଯୋଉ ବୋହୂମାନଙ୍କୁ ଏତେ ହୀନିମାନ କାହିଁକି କରୁଛ? ସେ ପର ଝିଅ ଗୁଡ଼ାକୁ ଆଣିକି ତାଙ୍କୁ ଆଉ କୋଉଠି ଯଦି ସେ ବାହା ହୁଅନ୍ତେ, ଅବଶ୍ୟ ଭଲରେ ରୁହନ୍ତେ। ଯେତକ ବଡ଼ ପୁଅ ଅଛନ୍ତି, ତାଙ୍କର ଏତେ ଭୁଲ ଯେ ସେ ଯଦି ଖାଇଥିବେ, ତାଙ୍କ ମୁହଁରେ ଅଇଁଠା ଲାଗିଥିବ। ଘର ଲୋକ ସମସ୍ତେ କହୁଥିବେ, ଏ ଖାଇଛୁ ତ ମୁହଁର ସବୁ ଅଇଁଠା ଲାଗିଛି। ଯଦି ଲାଟ୍ରିନ୍ ଗଲା, ପଛଆଡ଼େ ଝାଡ଼ା ଲାଗିଥିବ। ଆଉ ଯଦି କଥା କାହା ସାଙ୍ଗରେ କହିଥିବ, ତା ଦେହରେ ବି ଭୁଲ ଥିବ। ଯଦି କାହାକୁ ସାହାଯ୍ୟ କରିଥିବ, ତା ଦେହରେ ବି ଭୁଲ ଥିବ। ସେ ଯଦି ଚାଲିଥିବ, ତା ଦେହରେ ବି ଭୁଲ ଥିବ। ଆଉ ତାକୁ ଯିଏ ବାହା ହେଲା, ତାର ବି ସମ୍ପୂର୍ଣ୍ଣ ଭୁଲ। ତାଠୁ ଯିଏ ଜନ୍ମ ହେଇଛନ୍ତି, ସିଏ ତ ଆହୁରି ଭୁଲ। ସିଏ ତ ଜମା ସ୍ନେହ ପାଇବେନି କାହାଠୁ। ଆଉ ତାହେଲେ ତମମାନେ ବାହା ହଉଛ କାହିଁକି କିରେ ବଡ଼ ପୁଅ? ଜମା ବଡ଼ ପୁଅମାନେ ବାହା ହୁଅ ନା। ସେଇ ସାନମାନେ ସବୁ ବାହା ହୁଅନ୍ତୁ, ମଝିଆ ମଝିଆ ଯିଏ ରହିଲେ ସେମାନେ ବାହା ହୁଅନ୍ତୁ, ତାଙ୍କ ଘର ସଂସାର କରନ୍ତୁ। ତମେ ତମର ବାବାଜୀ ହେଇକି ବୁଲ, ଆଉ ନହେଲେ କ'ଣ? ଆଉ ସେଇ ଟାଇମର ଯେତେବେଳେ ବଡ଼ମାନଙ୍କର ଭୁଲ ଧରା ହଉଥିବ କି ତାଙ୍କୁ ଭୁଲ ବୋଲି ପ୍ରମାଣ କରାହଉଥିବ, ସାନମାନଙ୍କର ସେତିକି ଭଳିଆ ସେତିକି ସେଇ ଟାଇମରେ କି ମନେ ପଡ଼ିଯାଏ ଛୋଟବେଳର କଥା। ହଁ, ସିଏ ସାଙ୍ଗେ ସାଙ୍ଗେ ସେଇ ଟାଇମରେ ପଶିକି ସେ ତା ଭିତରେ ନିଆଁଟା ଯେତେ ଜୋର ଜଳୁଥିବ ନା, ଘିଅ ତା ଉପରେ ଢାଳି ତାକୁ ବଡ଼ କରି ନିଆଁକୁ ହୁତୁ ହୁତୁ କରି ପୁରା ପୋଡ଼ି ଜାଳି ପାଉଁଶ କରିଦେବେ। ବରଂ ସେ କାହା ଘର ହଉ କି କାହା ସଂସାର ହଉ କି ଆମ ନିଜ ପରିବାର ହଉ କି ନିଜ ଜୀବନ ବି ହଉ, ସେ ଜାଳି ଦେବେ। ସେ ବା ସାନ। ଆଉ ଯେତେବେଳେ ଦେଖିଲେ ବଡ଼ ଭୁଲ ପ୍ରମାଣିତ ହଉଛି, ସେ ତ ଫଟକିନା ହେଇ ଡେଇଁଲେ। ଆଉ ତାଙ୍କର ତ ପୁରା ଭଲ। ଆଉ ତା ଭିତରେ ପଶିକି ଆହୁରି ସେ ନିଆଁ ଭିତରେ ଆହୁରି ଘିଅକୁ ବାଲ୍ଟିଏ ଲେଖା ଢାଳି ସେ ପୁରା ମାନେ ବହି ଜାଳିଦେବେ ସେମାନେ। ଆଉ ତାଙ୍କ ଭୁଲ ଧରା ହଉନି, ସେ ତାଙ୍କ ମଜା ତାଙ୍କର। ଆମେ ଏକୁଟିଆ ଯାହା କରିବା, ଆଉ କ'ଣ କରିବା? ଜମା ବଡ଼ ପୁଅ ଗୋଟେ ଅଭିଶାପ ଜୀବନରେ। ଜମା ବଡ଼ ପୁଅ ତମେ ବାହା ହୁଅ ନା, କି ଯାହାକୁ ବାହା ହେଇକି ଆଣୁଛ ତାକୁ ବି କଲବଲ କରନା। କାହିଁ ଖାଲି ଅଯଥା ବଦନାମ କରୁଛ? ତମମାନେ ବାବାଜୀ ହେଇଯାଉନ ନା କ'ଣ ପୁଅ? ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ।